ବର୍ଷେ ହେଇଗଲାଣି ମୋର ୱାଇଫ୍ ଶ୍ରୀମତୀ ଅଦ୍ରିଜା ମଞ୍ଜୁରୀ ସିଂ ସାଙ୍ଗରେ ମୋର ମ୍ୟାରିଟାଲ୍ ଡିସ୍ପ୍ୟୁଟ୍ଟା ଚାଲିଛି। 7-8 ମାସ ଆଗରେ ସେ ଗୋଟେ ଫଲ୍ସ ଆଣ୍ଡ ଫ୍ରିଭୁଲିସ୍ ଡୋମେଷ୍ଟିକ୍ ଭାଇଲେନ୍ସ କେସ୍ଟା ମୋର ଉପରେ ଫାଇଲ୍ କରିଥିଲେ। ତାର ପଶ୍ଚାତ୍ ସେ ଆଜି ବି ମୋ ଘର ଭିତରେ ରହୁଛନ୍ତି। ମୋ ଘର ଭିତରକୁ ଯିବା ପାଇଁ ମୋତେ ନିଜେ ଅସୁବିଧା ହୋଇଯାଇଛି। ତାଙ୍କ ସାଙ୍ଗରେ 2 ବର୍ଷ ହେଲାଣି ତାଙ୍କର ବଡ଼ ଭଉଣୀ ରହୁଛନ୍ତି, ମାସକୁ 15 ଦିନ ତାଙ୍କର ବାପା ରହୁଛନ୍ତି। ଘର ଭିତରକୁ ଗଲାବେଳେ ମୁଁ CCTV କ୍ୟାମେରା ଲଗାଇବା ପାଇଁ ଅନେକ ଥର ଚେଷ୍ଟା କରିଛି। ଯେତେ ଥର ଚେଷ୍ଟା କରିଛି ସେ CCTV କ୍ୟାମେରାଟା କାଟି ଦେଉଛନ୍ତି। ତାରଟା କାଟିଲା ପରେ ପୋଲିସ ଷ୍ଟେସନରେ FIR ବି କେତେ ଥର ଦେଇଛି। FIR ଦେଲା ପଶ୍ଚାତ୍ ସେ CCTV କ୍ୟାମେରାକୁ ଲଗାଇବା ପାଇଁ ଦେଉନାହାନ୍ତି। ଯେତେବେଳେ ବି ମୁଁ ଘର ଭିତରକୁ ଯାଉଛି ମୁଁ ଗୋଟେ ପୋଲିସ କନଷ୍ଟେବଲ ଆଉ ଗୋଟେ ଲେଡ଼ିଜକୁ ସାଙ୍ଗରେ ନେଇକି ଯାଉଛି। କିଛି ଦିନ ଆଗରେ କ'ଣ ହେଲା, ସେ ତାଙ୍କ ବାପା ତାଙ୍କ ଭଉଣୀ ସାହାରନପୁରର କିଛି ଗୁଣ୍ଡାମାନଙ୍କୁ ଆଣିକି ଘର ଭିତର ଗୋଟେ ରୁମ୍ ଭିତରେ କନଷ୍ଟ୍ରକ୍ସନ୍ କରି ତାଙ୍କୁ ରଖିବା ପାଇଁ ଚେଷ୍ଟା କରୁଥିଲେ। ଚେଷ୍ଟା କଲାବେଳେ ମୁଁ 112 ପୋଲିସକେ ଫୋନ୍ କରିକି ସେ ଘରକୁ ଗଲି, ସାଙ୍ଗରେ 2 ଲେଡ଼ିଜକୁ ନେଇକି ଗଲି। ଜଣେ ଆମର ସେନ ଷ୍ଟାଫ୍ ଅଛନ୍ତି ଯିଏ ରହୁଛନ୍ତି ରବିତା ଝା, ଆଉ ଜଣେ ଆମର ମ୍ୟାନେଜର ୱାଇଫ୍ ଅଛନ୍ତି। 2 ଲେଡ଼ିଜ ଗଲେ ସେଇ ଜାଗାରେ ମୁଁ କହିଲି ଆପଣ ରହୁଛନ୍ତି ଘର ଭିତରେ, ମୋ ଘରେ ରହୁଛନ୍ତି, ଆପଣଙ୍କ ବାପା ରହୁଛନ୍ତି, ଆପଣଙ୍କ ଭଉଣୀ ରହୁଛନ୍ତି, କିନ୍ତୁ ଆପଣଙ୍କ ଷ୍ଟାଫ୍ ବି 5-6 ଜଣ ରହୁଛି ସେ ଘର ଭିତରେ, ବଟ୍ ଆପଣ ସେ ଘର ଭିତରେ ସାହାରନପୁର ଆଉ ଅନ୍ୟ ଅନ୍ୟ ଗୁଣ୍ଡାମାନଙ୍କୁ ଆଣିକି କନଷ୍ଟ୍ରକ୍ସନ୍ କରିପାରିବେ ନାହିଁ, ତାଙ୍କୁ ଭିତରେ ରଖିପାରିବେ ନାହିଁ। ସେତିକି କଥା କହିଲା ବେଳେ ସେ ମନା କଲେ, ମୋତେ ଯାହା ମୁଁ ଚାହିଁବି ସେଇଟା କରିବି, ଅନେକ ଡିମାଣ୍ଡ ରଖିଲେ, ଯାହା କହିଲେ ମୋ ତମେ ଫୁଲଫିଲ୍ କରିବ। ତ ସେତେବେଳେ ମୁଁ କହିଲି କି ଯାଇକି ସେ ତାଲା ଖୋଲାଯାଉ, ସେ ରୁମ୍ ଭିତରେ ଲୋକ ଲୁଚିଛନ୍ତି, କନଷ୍ଟ୍ରକ୍ସନ୍ କାମ ଚାଲିଛି, ଲେବର ଅଛି ଭିତରେ, କନଷ୍ଟ୍ରକ୍ସନ୍ଟା ବନ୍ଦ କରାଯାଉ, ଏହି ବାହାର ସାହାରନପୁରର ଗୁଣ୍ଡା ଲୋକମାନଙ୍କୁ ଘର ବାହାରୁ କରାଯାଉ। ସେତେବେଳେ ଯେତେବେଳେ ଆମେ ଗଲୁ ତାଲା ଖୋଲିବା ପାଇଁ, ସେତେବେଳେ ଯେତେବେଳେ ତାଲା ଖୋଲିବା ପାଇଁ ଆମେ ଗଲୁ, ସେ ଆସିକି ସେ ଆଉ ତାଙ୍କ ଭଉଣୀ କବାଟ ସାମ୍ନାରେ ଠିଆ ହୋଇଗଲେ। କବାଟ ସାମ୍ନାରେ ଠିଆ ହୋଇଗଲେ ତ ମୁଁ କହିଲି ତାଲା ଖୋଲିବା ପାଇଁ ଦିଅନ୍ତୁ, ସେ ମନା କରିଲେ। ସେତେବେଳେ ତାଙ୍କ ବାପା ଆସିଲେ ଆଉ ମୋତେ କହିଲେ କ'ଣ ଚାଲିଛି ଏଇ ଜାଗାରେ। ମୁଁ କହିଲି ଲୋକ ଅଛନ୍ତି ଭିତରେ, ଆପଣ ଆଣିକି ସାହାରନପୁର ଲୋକକୁ ଲୁଚାଇଛନ୍ତି ଭିତରୁ ଗୁଣ୍ଡାମାନଙ୍କୁ, ସେଇଟା ଆମକୁ ବାହାର କରନ୍ତୁ। ଆପଣଙ୍କ ପର୍ସନାଲ ଷ୍ଟାଫ୍, ଆପଣଙ୍କ ଫ୍ୟାମିଲି ମେମ୍ବର, ଆପଣଙ୍କ ଝିଅ 2 ସମସ୍ତେ ତ ମୋ ଘରେ ରହୁଛନ୍ତି, ମୁଁ ନିଜେ ଘର ଛାଡ଼ି ଦେଇଛି, ମୁଁ ମୋ ବାପା ମା ଘରେ ରହୁଛି। ସେତେବେଳେ ତାଙ୍କ ବାପା ମୋତେ ବୁଲିକି କହିଲେ କି 10 ମୁଁ 100 ଲୋକଙ୍କୁ ଆଣିକି ଘର ଭିତରେ ତଳେ ରଖିପାରିବି। ସେଇଟା ବି ଭିଡ଼ିଓଗ୍ରାଫିକ୍ ଏଭିଡେନ୍ସ ମୁଁ ଆପଣଙ୍କୁ ଦେଇଛି, CCTV ତାର କାଟିବାଟା ଭିଡ଼ିଓଗ୍ରାଫିକ୍ ଏଭିଡେନ୍ସ ଆପଣଙ୍କୁ ଦେଇଛି। ସେ ଆମ ଘରରେ ଗୋଟେ ଅନୁସୂଚିତ ମହିଳାଙ୍କୁ ଯେ ପ୍ରକାର ବ୍ୟବହାର କରିଛନ୍ତି ତାର ବି କିଛି ଲିଗାଲ ଡକ୍ୟୁମେଣ୍ଟସ ଅଛି, ସେଇଟା ବି ମୁଁ ଆପଣମାନଙ୍କୁ ପଠେଇବି। ମୋ ବାପା ମୋ ମା କଲିକେଶ ସିଂ ଦିଅ, ମୋର ଭାଇ ତାଙ୍କୁ ମୋ ଭାଉଜ ମେଘନା ସିଂ ଦିଅ, ସମସ୍ତଙ୍କ ଉପରେ ଇଏ ଫଲ୍ସ ଆଉ ଫ୍ରିଭୁଲିସ୍ କେସେସ୍ ପୁଟ୍ କରିସାରିଲେଣି, ପ୍ରେସର ବିଲ୍ଡ କରୁଛନ୍ତି, ତାଙ୍କର ହାଇ ଆଣ୍ଡ ଆମ୍ବିସିୟସ୍ ଡିମାଣ୍ଡ ମାନେ ସେ ରଖିଛନ୍ତି, ଏଇଟା ମୁଁ ଫୁଲଫିଲ୍ କରିବାର ମୋର କାପାସିଟି ନାହିଁ, ଏଇଟା ଦିଅ ନାଇଁ ତ ସେଇଟା ଦିଅ ନାଇଁ ତ ସେଇଟା ଦିଅ, କ'ଣ ତାଙ୍କ ଡିମାଣ୍ଡ ଅଛି, କ'ଣ ସେ ମାଗୁଛନ୍ତି ବର୍ତ୍ତମାନ ସେଇଟା କୋର୍ଟକୁ ସବୁ ଦିଆଯିବ, ଲେଟ୍ ଦ କୋର୍ଟ ଡିସାଇଡ୍ ୱାଟ୍ ଇଜ୍ ରାଇଟ୍ ୱାଟ୍ ଇଜ୍ ରଙ୍ଗ।